ଭାରତ ବର୍ଷର ମହାନ ସଂସ୍କୃତି ଏବଂ ପରମ୍ପରା ପ୍ରତି ଆକୃଷ୍ଟ ହୋଇ ଅନେକ ବିଦେଶୀ ଭାରତକୁ ଆସି ଏଠାକାର ନାଗରିକତା ଗ୍ରହଣ କରିବା ସହିତ ବସବାସ କରୁଛନ୍ତି। ଅନେକ ଗବେଷଣା ସେବାମୂଳକ କାର୍ଯ୍ୟ କରୁଛନ୍ତି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ଇଟାଲୀର ପ୍ରଫେସର ଆଲଫ୍ରେଡୋ ରୋମ୍ବେଲା। ସେ ପୁରୀ, ବ୍ରହ୍ମପୁର, କନ୍ଧମାଳ ସମେତ ବିଭିନ୍ନ ସ୍ଥାନରେ ଦୀର୍ଘ ବର୍ଷ ହେବ ସମାଜସେବା କରିଆସୁଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କ ବିରୋଧରେ ବିଭିନ୍ନ ଫେକ୍ ଆଇଡି କରି ତାଙ୍କ ଚାରିତ୍ରିକ ସଂହାର ସହିତ ଜୀବନରେ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେ ସେ ପୁରୀ ସାଇବର ଏବଂ ଚନ୍ଦନପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ସହିତ ସାଇବର ପୋଲିସ ଏବଂ ଚନ୍ଦନପୁର ପୋଲିସ ନିକଟରେ ସମସ୍ତ ତଥ୍ୟ ଏବଂ ପ୍ରମାଣ ଦାଖଲ କରିଛନ୍ତି। ସେପଟେ ଘଟଣାକୁ ଗୁରୁତର ସହ ନେଇ ଉପଯୁକ୍ତ ତଦନ୍ତ କରାଯିବ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। My promise for the last 2 years, they harassed me through different media, very badly, me and my family. So I went to complain to different police stations. But for some reason or other, I don't understand why they don't accept my complaint. My complaint is that people want to kill me, they are harassing my family. କିଛି ଦିନ ଭିତରେ ତାଙ୍କର ଗୋଟେ ପାଲା ହେଲା, ତାଙ୍କର ଇଟାଲିଆନ ଫାଇଭ୍ ଗୋଟେ ଅଛି, ସେଥିରେ ପାଲା ଝଗଡ଼ା ହେବା ଭିତରେ ସିଏ ତାଙ୍କୁ ନେଇକିରି ରଖିଥିଲେ ବଗିଚାରେ। ମୋର ଧାନା ପାଣି ଯଦି ଯିବାର ସେ କର ଆଉ କ'ଣ ଆଉ ନାଇଁ। ସେ ଆଜି ଗ୍ରୀଭାନ୍ସରେ ଆସିଥିଲେ, ଗ୍ରୀଭାନ୍ସରେ ଆସିକରି ସେ ତାଙ୍କର ଅଭିଯୋଗଟିଏ ଦେଇଛନ୍ତି। ଆମେ ତାକୁ ଅଭିଯୋଗକୁ ଗ୍ରହଣ କରୁଛୁ ଏବଂ ମୁଁ ଇମିଡ଼ିଏଟଲି ଡାଇରେକ୍ସନ୍ ଦେଇଛି। ସାଇବର କ୍ରାଇମ୍ରେ ଯାହା ରିକ୍ୱାର୍ଡ଼ ହେବ ତା'ର ସହାୟତା ଆମେ ପ୍ରଦାନ କରିବୁ ଏବଂ ତାଙ୍କୁ ଇନକ୍ୱାରି କଲାପରେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ଆମେ ଲଜିକାଲି ଏଜ୍ ପର୍ ଲ ଆମେ ତାକୁ ଲଜିକାଲ୍ କନ୍କ୍ଲୁଜନ୍ରେ ଆମେ ପହଞ୍ଚେଇବୁ।